ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନେହା welcome କରୁଛି ମୋର ଆଜିର ଭିଡ଼ିଓକୁ। ତ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ଟିକେ ଛାତ ଉପରକୁ। ସତରେ ନା ସାଙ୍ଗମାନେ, ଘରେ ବାପା ମା ନଥିଲେ ନା ଘରଟା ଭାରି ଖାଁ ଖାଁ ଲାଗେ ନା? ଆଉ ଶନିବାର ରବିବାର ଛୁଟି ଅଛି ବୋଲି ସେମାନେ ଘରକୁ ପଳେଇ ଆସିଥିଲେ। ମୋ ଖୁସି କହିଲେ ନ ସରେ। ଆଉ ମାମୁଁ ମାଇଁ ବି ଟିକେ ବୁଲିବା ପାଇଁ ପଳେଇ ଆସିଥିଲେ। ମାମୁଁ କହିଲେ, ମୁଁ ରୋଷେଇ କରିବି। ଆଉ ମାଇଁ ଏଠି ତାଙ୍କ ପୁଅକୁ ଖାଇବାକୁ ଦେଉଛନ୍ତି। ସାଇ ମସ୍ତ ଖାଇ ପିଇ ତାର ମୋବାଇଲ ଚଲେଇବାରେ ବ୍ୟସ୍ତ। ଆଉ ତାପରେ ଗୁନୁ, ସାଇ ଆଉ ଛୋଟୁ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତାପରେ ମାଇଁ କହିଲେ, ଚାଲ ଯିବା, ତମ ପୁରୁଣା ଘର ଟିକେ ବୁଲି ଆସିବା। ଏଇଟା ଆମ ପୁରୁଣା ଘର। ଏଠି ଦାଦା ଘର ଆଉ ବଡ଼ବାପା ଘର ବି ରହୁଛନ୍ତି। ଆଉ ଏଇଟା ହେଉଛି ଆମ ବାରି। ଏଠି ଚାନ୍ଦିନୀ ଆଉ ପୋଖରୀ, ବେଲଗଛ ଅଛି। ସତରେ ସାଙ୍ଗମାନେ, ଏଇ ଜାଗାରେ ଆମେ ଭାଇ ଭଉଣୀମାନେ ମିଶିକି ବହୁତ ମଜାମସ୍ତି କରିଛୁ। ଆଉ ଖରାଦିନେ ଏଠି ବହୁତ ସୁନ୍ଦର ପବନ ଦିଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଇଠି ବସିଥାଉ। ଆଉ ଏ ଶୀତ ଦିନେ ଏଇ ଚାନ୍ଦିନୀ ଉପରେ ବସି ଆମେ ପାଠ ପଢ଼ୁ। ସେଦିନ କଥା ସତରେ ବହୁତ ମନେ ପଡ଼େ। ତାପରେ ଆମେ ଆସିକି ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରି ମାମୁଁ ମାଇଁ ତାଙ୍କ ଘରକୁ ଚାଲିଲେ। ଆଉ ଇଭିନିଂ ହେଇଗଲା ପରେ ଆମେ ବୋଉର ମୋର ପଳେଇଲୁ ଟିକେ କିଛି କିଣାକିଣି କରିବା ପାଇଁ। ମୁଁ ମୋ ପାଇଁ ନେଇ ଆସିଥିଲି ବିଙ୍ଗୋ ତେଡ଼େମେଡ଼େ ଆଣ୍ଡ ଲଟି ଚକୋପାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ, ବାଏ।